ଦୁର୍ନୀତିର ମୁଖା ଖୋଲିବାରୁ ବଲାଙ୍ଗୀରର ଭ୍ରଷ୍ଟ ଠିକାଦାର ଗଜେନ୍ଦ୍ର ଦଳେଇ ବରିଷ୍ଠ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ହତ୍ୟା ଉଦ୍ୟମ କଲେ ଠିକାଦାରଙ୍କ ଗୁଣ୍ଡା। ସାମ୍ବାଦିକଙ୍କୁ ଜୀବନରୁ ମାରି ଦେଇଥାନ୍ତେ, ପୁଣି ମୁହଁକୁ ମୁହଁ ଠିଆ ଗୋଇଠା ମାରି ଚାଲିଲେ। ଠିକାଦାର ସମସ୍ତ ସୀମା ଲଙ୍ଘନ କଲେ। ଲୋକଙ୍କ ଅଭିଯୋଗ ପାଇ ନିମ୍ନମାନର କାମ ପାଇଁ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଗୋଇଠା ମାରିଲେ ଏବଂ ହାତ ଗୋଡ଼ ବାନ୍ଧି ମାଡ଼ ମାରି ରକ୍ତାକ୍ତ କରିଲେ ଠିକାଦାର ଓ ତାଙ୍କର ସହଯୋଗୀ। ବଡ଼ ଖବରର ବଲାଙ୍ଗୀର ପ୍ରତିନିଧି ବିଜୟ ପ୍ରଧାନଙ୍କ ଉପରେ ହୋଇଛି ଏଭଳି ମରଣାନ୍ତକ ଆକ୍ରମଣ। ହାତ ଗୋଡ଼ ବାନ୍ଧି ପ୍ରବଳ ମାଡ଼ ମାରିଲେ, ମୋବାଇଲ, ବୁମ୍ ଏବଂ ଏଟିଏମ୍ କାର୍ଡ ଲୁଟିଲେ, ସୁନା ଚେନ୍ ବି ବେକରୁ ଝାମ୍ପି ନେଲେ। ପିଟି ପିଟି ଦରମରା କଲା ପରେ ଗାଁ ମୁଣ୍ଡରେ ଥିବା ଗୋଠରେ ଗୋଡ଼ ହାତ ବାନ୍ଧି ଫିଙ୍ଗିଦେଲେ। ଖାଲି ସେତିକି ନୁହେଁ, ଗାଁ ମନ୍ଦିରରେ ରାଣ ଖୁଆଇ ଘଟଣା ପ୍ରଘଟ ନ କରିବା ପାଇଁ ଚେତାବନୀ ଦେଲେ। ପ୍ରଘଟ କଲେ ହତ୍ୟା କରିବାକୁ ବି ମିଳିଥିଲା ଧମକ। ଦିନ ଦ୍ୱିପହରରେ ଚାଲିଥିଲା କଙ୍ଗାରୁ କୋର୍ଟ। 2 ଘଣ୍ଟା ପରେ ଉଦ୍ଧାର ହେଲେ ସାମ୍ବାଦିକ। ଘଟଣାଟି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କୁଲିଥିପାଲି ଗାଁରେ ଘଟିଛି। ଏହି ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଥିବା ବେଳେ ଏପର୍ଯ୍ୟନ୍ତ ବଲାଙ୍ଗୀର ପୋଲିସ ମୁଖ୍ୟ ଅଭିଯୁକ୍ତ ଭ୍ରଷ୍ଟ ଠିକାଦାର ଗଜେନ୍ଦ୍ର ଦଳେଇକୁ ଗିରଫ କରିବାରେ ଅସମର୍ଥ ହୋଇଛି। Bureau report, Odisha public news.